କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ହିଁ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହାର ନେତୃତ୍ୱ ନେଇଥାନ୍ତି ଶ୍ରୀମନ୍ଦିରର ପୁରୋହିତ। ସେଇମାନ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ବୈଦିକ ମନ୍ତ୍ରରେ ଗତକାଲି ଅଙ୍କୁରାରୋପଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଦେବତାଙ୍କୁ ଅଧିବାସ କରାଇ ଅଙ୍କୁରାରୋପଣ କରାଯାଇଥିଲା ଏବଂ ଅଧିବାସ କର୍ମ କରାଯାଇଥିଲା। ଆଜି ରଥକୁ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ନହେଲେ, ରଥାଧିପ ଦେବତା ପ୍ରତିଶୋଧନ ନହେଲେ, ସଂସ୍କାର ନହେଲେ ରଥ କିପରି? ଆମେ ଗାଡ଼ିଟିଏ କିଣିଲେ, ଗାଡ଼ିଟିଏ ପୂଜା କରି ନଡ଼ିଆ ଭାଙ୍ଗୁଛୁ, ଲେମ୍ବୁ ଚକଟୁଛୁ, ତାପରେ ଦକ୍ଷିଣ ସିନ୍ଦୁର ଲଗାଉଛୁ, ବାଳ ପକଉଛୁ, ଗାଡ଼ି ଚଲଉଛୁ। ତେଣୁ ଦେବତା ଇଏ ହଉଛି ଆତ୍ମିନମ ରଥିନମ ବିଦ୍ଧି। ସେନାପଟା ଲାଗି କୋଉଠି ଭୁଜରେ ମାଡ଼ ହେଇଯିବ, ବାହୁଟି ଲଗେଇଲେ କୋଉଠି ସେନାପଟା ଅଧର କୁସୁମୀ ଓଠ ମାଡ଼ ହେଇଯିବ, କାନ ମାଡ଼ ହେଇଯିବ, ମଥା ମାଡ଼ ହେଇଯିବ। ତ ଦୈତାପତି ଶ୍ରୀଅଙ୍ଗ ଲାଗି ସେବକ ମାନେ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧୁଛନ୍ତି କଷି କଷି। ବିଶ୍ୱାବସୁ ଅବତଂସି ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କିପରି ବାଧା ନ ଆସେ, ସେଥିପ୍ରତି ଯୋଉ ବ୍ୟବସ୍ଥାବଳୀ ତାହା ସେନାପଟା ଲାଗି ଏବଂ ରଥତ୍ରୟ ବନଯାଗ ପଦ୍ଧତିରେ ପାତାଳ ନୃସିଂହଙ୍କର ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇ ଗଣପତି ଆପଣମାନେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସମସ୍ତେ ବସିଛନ୍ତି। ବ୍ରାହ୍ମଣ ହେଇ ବର୍ଦ୍ଧନୀ ଜଳ ଅଭିସିଞ୍ଚନ ପରେ ରଥାଧିପ ଦେବତା ମାନେ ରଥ ଉପରେ ବିରାଜମାନ କରିସାରିବା ପରେ ଖବର ଯିବ କାଳିଆ ଶାନ୍ତ ଖବର ନଉ। କୁଆଡ଼େ ଗଲ ମହାସୁଆରେ? କୁଆଡ଼େ ଗଲେ ଅମିନ ମହାସୁଆର? କୁଆଡ଼େ ଗଲେ ପୁଷ୍ପାଳକ, ପୂଜା ପଣ୍ଡା, ଗରାବଡୁ, ଖୁଣ୍ଟିଆ, ପତ୍ରୀ ବଡୁ? କୁଆଡ଼େ ଗଲ? ଆଉ ବିଳମ୍ବ କରନା, ବହୁ ବିଳମ୍ବ ହେଲାନି। ଲୋକମାନେ ମୋର ଅଧୈର୍ଯ୍ୟ ହେଲେଣି। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମୁଁ କାହାକୁ ଅପେକ୍ଷା କରିବିନି। ମୁଦିରସ୍ତଙ୍କୁ ଡାକ, ପତି ମହାପାତ୍ରଙ୍କୁ ଡାକ, ପୂଜା ପଣ୍ଡାଙ୍କୁ ଡାକ, ଯୋଉ ଯୋଉ ସେବକମାନେ ରହିଛନ୍ତି ସମସ୍ତଙ୍କୁ ଆଣି ପହଞ୍ଚାଅ। ଅବକାଶ ଗାଧେଇ ପାଧୁଆ ମୋର ସଇଲାଣି। ତୁରନ୍ତ ବର୍ତ୍ତମାନକୁ ଖାଇବାକୁ ଆଣ। ରୋଷକୁ ଡାକିବାକୁ ଯିବେ, ପଡ଼ିଆରି ଯିବେ। ଯାଅ, ମୋର ଖାଇବା ପିଇବା ନେଇକିରି ଆସ, ଆଉ ବିଳମ୍ବ କର ନା। ପଡ଼ିଆରି ଖାଇ ଭୋଗ ଡାକିବାକୁ ଯିବେ ଏବଂ ଭୋଗ ଡାକିବାକୁ ଗଲେ ଭୋଗ ଆସି କାଳିଆ ଶାନ୍ତଙ୍କ ପାଖରେ ଥୁଆ ହେବ ଏବଂ ମହାପ୍ରଭୁ ସେଇ ପବିତ୍ର ଖେଚେଡ଼ି ଖାଇବେ, ପୋଟଳ ଭଜାଟିଏ ଖାଇବେ। ପାଟି ଅରୁଚି ହେଇଯାଇଥିଲା, 15 ଦିନ ପର୍ଯ୍ୟନ୍ତ ଖାଇନଥିଲେ। କାଲି ତରବର ହେଇ କଣ ଯୋଡ଼େ ଖାଇ ଦେଇଛନ୍ତି। ଲୁଣିଆ ଲୁଣିଆ ଶାଗ ଟିକେ ହେଇଥିବ, ପୋଟଳ ଭଜା ଗଡ଼ ଗଡ଼ ହେଇକିରି ଘର ଘିଅରେ ଭଜା ହେଇଥିବ, ଆମ୍ବ, ପଣସ, କଦଳୀ, ସପୁରୀ ଏ ସମସ୍ତେ ପ୍ରେମରେ ଯୋଡ଼େ ଖାଇଦେଇ ମାନେ କେତେବେଳେ ଆଉ ଏଇଟା ଖାଇବା ନାହିଁ ନା, ଯାଇକିରି ଆରବ ମଣ୍ଡପରେ ବିଜେ କଲେ ଖାଇକିରି ଅନ୍ନ ଭୋଜନ କରିବେ। ବାଟରେ ଖଇ, କୋରା, କଦଳୀ ଏହା ଏଇ ଶୁଖିଲି ଭୋଗ ଖାଇକିରି ଦିନ କାଟିବେ। ତେଣୁ ଏହିପରି ବ୍ୟବସ୍ଥାବଳୀରେ କାଳିଆ ଶାନ୍ତ ଅଧୈର୍ଯ୍ୟ ହେଇ ମହାପ୍ରେମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେଣି। ପତି ମହାପାତ୍ରଙ୍କୁ ଖବର ଦିଅ, ମୁଦିରସ୍ତଙ୍କୁ ଖବର ଦିଅ, ମୋର ମଙ୍ଗଳାରୋପଣର ସମସ୍ତ କାର୍ଯ୍ୟ ବିଧି ବ୍ୟବସ୍ଥା କର।